ପ୍ରଭୁ ଜଗତନାଥ ଜଗନ୍ନାଥ ଆଜିର ଅନୁଚିନ୍ତା ମାହି ମଗଧ ମାମୁସର ଜନ୍ତା ଯୋଉ ଚିନ୍ତାରେ ପଡ଼ିବା ସହଜ ମୁକୁଳିବା ଭାରି କଷ୍ଟ ତ ଦର୍ଶକ ବନ୍ଧୁ ଦଣ୍ଡନୀୟ ଅପରାଧ କରନ୍ତୁ ନାହିଁ କିଛି ଦଣ୍ଡ ଭୋଗନ୍ତୁ ନାହିଁ ହଁ ଦର୍ଶକ ବନ୍ଧୁ ଆଜିର ଅନୁଚିନ୍ତା ଆପଣମାନଙ୍କୁ କହିବାକୁ ଚାହେଁ କାହାର ପାଦ ଧରି ଉପରକୁ ଉଠିବା ଅପେକ୍ଷା ନିଜ ଗୋଡ଼ରେ ଚାଲି ବସି ଖୋଜୁ ହଁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଦୁଇ ଗୋଟି ଜିନିଷକୁ ଆମେ ମନେ ପକେଇବା ଆଉ ଯୋଉ ଦୁଇ ଗୋଟି ଜିନିଷକୁ ଆମେ ଜୀବନରେ କେବେ ବି ଭୁଲି ନଯିବା ଗୋଟିଏ ହେଉଛି ଜନ୍ମ ମାଟି ଆଉ ଗୋଟେ ହେଉଛି ଜନ୍ମ କଲାମ ଗୋଟିଏ ଆପଣ ଯୋଉଠି ଜନ୍ମ ଲାଭ କରିଛନ୍ତି ନିଜ ଗାଁ ଆଉ ଗୋଟିଏ ମା ସେଥିରେ ଦର୍ଶକ ବନ୍ଧୁ ଏଇ ଦୁଇଟିକୁ ଆମେ କେବେ ଭୁଲି ନଯାଉ କାହିଁକି ବାପା ମା ହେଉଛନ୍ତି ଚଳନ୍ତି ଠାକୁର ଠାକୁର ଭିତରେ ସବୁଠାରୁ ବଡ଼ ଠାକୁର ସେଥିପାଇଁ ତ କହିବି ଦର୍ଶକ ବନ୍ଧୁ ବାରେ ବାୟୁ ପାରେ ପାଣି ଆଉ ମା ମାରେ ମାଟି ଆରେ ଆକାଶ ଯାହାର ତୁଳନା ନାହିଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ କୃତଜ୍ଞତା ଜଣାଇବା ସହିତ ଆମେ ଆପଣମାନଙ୍କୁ ନେଇଯାଉଛୁ ସଙ୍ଗୀତ ସାରଗମାରେ ପ୍ରଥମ ପର୍ଯ୍ୟାୟ କିନ୍ତୁ ଯିବା ପୂର୍ବରୁ ମୋ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଜିର ରାତି ଆପଣମାନଙ୍କର ହେଉ ମନୋରଞ୍ଜନ ରାତି ଆଉ ପ୍ରତ୍ୟେକଟି ରାତି ଭଳି ଆଜିର ରାତିରେ ଆପଣମାନଙ୍କୁ ଆଣିଦେଉ ମନୋରଞ୍ଜନ ରାତି ମୋ ଆପଣମାନଙ୍କ ସମ୍ମୁଖରେ ବିଜୟ କୁମାର ଆଉ ମିସ୍ ରଶ୍ମି ଦର୍ଶକ ବନ୍ଧୁ ଆମେ ନେଇଯାଉଛୁ ଆପଣମାନଙ୍କୁ ଏକ ସୁଲଳିତ କଣ୍ଠରେ ସୁମଧୁର ସ୍ୱରରେ ଆସନ୍ତୁ ଶୁଣିବା ସାର୍ ଓଡ଼ିଶାରେ ଚହଳ କରୁଥିବା ଯୋଉ ଜଣା ଯୋଉ ଭକ୍ତି ଗୀତ ଆଉ ଗୀତଟି ହେଉଛି ଆପଣମାନଙ୍କର ଜଗତରେ ପାଇବୁନି ଏମିତି ଠାକୁରଟିଏ ଏ ଗୀତକୁ ନେଇଛନ୍ତି ଅନୁଷ୍ଠାନର ଜଣେ ମାନଙ୍କ ଉଦ୍ୟମାନ ପ୍ରତିଭ ଜ୍ୟୋତି ପ୍ରକାଶ ଜଗତରେ ପାଇବୁନି ଏମିତି ଠାକୁରଟିଏ